ପ୍ରତିଦିନର ଏହି ଛୋଟ ଛୋଟ ଅଭ୍ୟାସ ଡାଇବେଟିସ୍କୁ ଦୂର କରେ। ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ, ଡାଇବେଟିସ୍ ଏକ ଖତରନାକ ରୋଗ ଅଟେ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଡାଏଟ୍ର ଖାସ୍ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁନାହାନ୍ତି କି ଭବିଷ୍ୟତରେ ଆପଣଙ୍କୁ ଏହି ରୋଗ ନ ହେଉ, ତେବେ ଆପଣଙ୍କୁ ଏଥିରୁ ବଞ୍ଚିବା ପାଇଁ ଜୀବନରେ କିଛି ଛୋଟ ଛୋଟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦେଶରେ ଡାଇବେଟିସ୍ର ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଆପଣଙ୍କୁ ଡାଇବେଟିସ୍ରୁ ବଞ୍ଚିବା ପାଇଁ କିଛି ଉପାୟ କହିବାକୁ ଯାଉଛୁ। ଚିନିର ବ୍ୟବହାର। ଚିନି ଓ କାର୍ବୋହାଇଡ୍ରେଟ୍ରେ ଭରପୁର ଖାଦ୍ୟ ବ୍ଲଡ଼୍ରେ ସୁଗରର ମାତ୍ରା ବଢ଼ାଇଥାଏ। ଏହା ଡାଇବେଟିସ୍ର ସମ୍ଭାବନା ଅଧିକ ବଢ଼ାଇଥାଏ। ଫାଇବର ଜାତୀୟ ଖାଦ୍ୟ। ହାଇ ଫାଇବର ଖାଦ୍ୟ ଖାଇବା ଦ୍ୱାରା ଶରୀରର ଓଜନ ବଢ଼ାଇବା ସହିତ ଡାଇବେଟିସ୍ ମଧ୍ୟ କରାଇଥାଏ। ତେଣୁ ଅତ୍ୟଧିକ ବ୍ୟାଡ୍ ଫାଇବର ଜାତୀୟ ଖାଦ୍ୟ ଶରୀରରେ ଚର୍ବି ବଢ଼ାଇଥାଏ। ମୋଟାପଣ ବା କୋଲେଷ୍ଟ୍ରୋଲ୍ ଡାଇବେଟିସ୍ର ପ୍ରମୁଖ କାରଣ ଅଟେ। ଫିଜିକାଲ୍ ଆକ୍ଟିଭିଟି। ନିୟମିତ ବ୍ୟାୟାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଓ ଶରୀରର ବ୍ୟାଡ୍ କୋଲେଷ୍ଟ୍ରୋଲ୍ ବଢ଼ିବାକୁ ଦିଏ ନାହିଁ, ଯାହାକି ଡାଇବେଟିସ୍କୁ ଦୂରରେ ରଖିଥାଏ। ପୋଷଣ କଣ୍ଟ୍ରୋଲ୍ କରିବା। ଯଦି ଆପଣ ଡାଇବେଟିସ୍ ଭଳି ରୋଗକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅତ୍ୟଧିକ ପୋଷକ ତତ୍ତ୍ୱଠାରୁ ଦୂରରେ ରହିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଆପଣ ଡାଇବେଟିସ୍ ଠାରୁ ଦୂରରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ଦୁମାନି ଟିଭି।